ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଥିଲା ବସୁମତୀ ସ୍ନାନ। ମୁଁ ସକାଳୁ ସକାଳୁ ଯାଇ ଗାଧେଇ ପାଧେଇ ଆସି ବାଡ଼ି ପଟକୁ ଯାଇ ଗୋବରର ବସୁମାତାକୁ ଲିପି ଦେଇଥିଲି। ଲିପି ଦେଇକି ଠାକୁରଙ୍କ ପୂଜା କରି ନେଇଥିଲି। ନେଇକି ଠାକୁରଙ୍କୁ ପ୍ରଣାମ କରିଥିଲି। କଲା ପରେ ମୋତେ ବହୁତ ଶାନ୍ତି ଆନନ୍ଦ ଦେଇଥିଲା। ତାପରେ ଆସି କିଚେନରେ ଚାହା ଟିକେ କରି ନେଇଥିଲି। କଲା ପରେ ବାବୁଙ୍କୁ ନେଇକି ଚାହା ବଢ଼େଇ ଦେଇଥିଲି। ବଢ଼େଇ ଦେଲା ପରେ ଠାକୁରଙ୍କ ସେବା ବି ତା ଭିତରେ କରିନେଲି। କଲା ପରେ ମୁଁ ଯାଇକି ବାଡ଼ିରେ କିଛି ଫ୍ରେଶ୍ ପରିବା ତୋଳି ନେଇଥିଲି। କଲରା ଆଉ ଜାମ୍ବରୁଳ, ଆଉ ଜାମ୍ବରୁଳ ଗୁଡ଼ା ସବୁ ଚଢ଼େଇ ଖାଇଯାଉଛନ୍ତି। ସୁଜୁନା ଶାଗ ଆଣିଥିଲି ଖଡ଼ିବା ପାଇଁ, କାକୁଡ଼ି ବି କିଛି। ଦେଖିଲା ବେଳକୁ ଆମ ବାବୁ ପାଣି ଦଉଥିଲେ। ସେଇ ଫଳରୁ କିଛି ଛୁଆଙ୍କୁ କାଟିକି ଦେଲି, ସେ ଖାଇଲେ। ଖାଇଲା ପରେ ତାପରେ ବି ତା ଭିତରେ ମୋର ରୋଷେଇ ସରି ଯାଇଥିଲା। ସରିଲା ପରେ ତାଙ୍କ ବାପାଙ୍କୁ ଖାଇବାକୁ ଆଗେ ଦେଇ ଦେଇଥିଲି। ସିଏ ଖାଇକି ଅଫିସ ଗଲେ। ଅଫିସ ଗଲା ପରେ ଆମେ ପୁଅ ମା ଛୁଆ ତିନି ଜଣ ଖାଇଲୁ। ଆଜିର ମର୍ଣ୍ଣିଂ ମୋର ଏଇପରି ଥିଲା। ରହୁଛି, ଜୟ ଜଗନ୍ନାଥ।